नमस्कार समस्तଙ୍କୁ शुभ सकाळ ଚାଲନ୍ତୁ ନଜର ପକାଇ ନେବା ଆଜିର ମୁଖ୍ୟ ଖବରଗୁଡ଼ିକ ଉପରେ। ଜନସେବା କେନ୍ଦ୍ରରେ ମାଗି ପାରିବେନି ଅଧିକ ଟଙ୍କା। ସୁଭଦ୍ରା ଯୋଜନାରେ ଆବେଦନ କରିବା ଲାଗି ରାଜ୍ୟର ସମସ୍ତ ଜନସେବା କେନ୍ଦ୍ରରେ ଅହେତୁକ ଭିଡ଼ ଦେଖିବାକୁ ମିଳୁଛି। ଏନେଇ ଜନସେବା କେନ୍ଦ୍ର ଓଡ଼ିଶା ମୁଖ୍ୟ ମଦନ ମୋହନ ରାଉତ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ସୁଭଦ୍ରା ଆବେଦନ ପାଇଁ 4ଟି ମୋଡରେ ଆଧାର ଅଥେଣ୍ଟିକେସନ୍ ହେଉଛି। ମୋବାଇଲ, ବାୟୋମେଟ୍ରିକ୍, ଫେସ୍, ଆଇରିସ୍ ଜରିଆରେ ଅଥେଣ୍ଟିକେସନ୍ କରାଯାଉଛି। କୌଣସିଟିରେ ବି ଅଥେଣ୍ଟିକେସନ୍ ହେଲେ ଆଧାର ଅପଡେଟ୍ ଜରୁରୀ ନାହିଁ। ତେବେ ଜନସେବା କେନ୍ଦ୍ର ଆଧାର ଅପଡେଟ୍ ପାଇଁ ଅଧିକ ଟଙ୍କା ମାଗୁଥିଲେ ଜଣାଇବାକୁ ସେ କହିଛନ୍ତି। ନିର୍ଦ୍ଧାରିତ ଠାରୁ ଅଧିକ ଟଙ୍କା ମାଗୁଥିଲେ ଲୋକେ 14678 ନମ୍ବରରେ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସରେ ସରକାର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ସେପ୍ଟେମ୍ବର ତୃତୀୟ ସପ୍ତାହରେ ଏହି ଘୋଷଣା କରାଯାଇପାରେ ବୋଲି ସମ୍ଭାବନା ଅଛି। ସୂଚନା ଅନୁସାରେ ମହଙ୍ଗା ଭତ୍ତା 3ରୁ 4% ବୃଦ୍ଧି କରାଯାଇପାରିବ। ଏହା ପୂର୍ବରୁ ମାର୍ଚ୍ଚରେ ସରକାର ଡିଏକୁ 4% ବୃଦ୍ଧି କରି ମୌଳିକ ବେତନର 50%କୁ ବୃଦ୍ଧି କରିଥିଲେ। ପରବର୍ତ୍ତୀ ଖବର, ବଡ଼ ରାୟ ଦେଲେ ଓଡ଼ିଶା ହାଇକୋର୍ଟ। ଗ୍ୟାସ୍ ଫାଟି କ୍ଷୟକ୍ଷତି ହେଲେ ଏଣିକି ମିଳିବ କ୍ଷତିପୂରଣ। ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ। ନୟାଗଡ଼ ସିଲିଣ୍ଡର ବିସ୍ଫୋରଣ ମାମଲାର ଶୁଣାଣି କରି କୋର୍ଟ ରାୟ ପ୍ରଦାନ କରିଛନ୍ତି। କୋର୍ଟ କହିଛନ୍ତି ଗ୍ୟାସ୍ ଫାଟି କ୍ଷୟକ୍ଷତି ହେଲେ ଏଣିକି କ୍ଷତିପୂରଣ ମିଳିବ। ଗ୍ୟାସ୍ ଫାଟିଲେ ଆହତଙ୍କୁ 2 ଲକ୍ଷ ଓ ମୃତକଙ୍କୁ 4 ଲକ୍ଷ ଦେବାର ପଲିସି ରହିଛି। ସେହିପରି ଘର ପଡ଼ିଲେ 2 ଲକ୍ଷ ଟଙ୍କା ଦେବାକୁ ପଲିସି ରହିଛି ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ସରକାର ଯୋଗାଇ ଦେବେ ମାଗଣା ପକ୍କା ଘର। ଏହି ଯୋଜନାର ଲାଭ ଯୋଗାଇ ଦେବାକୁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ପରିବାରର ଆୟ 3 ଲକ୍ଷ ଟଙ୍କାରୁ କମ୍ ହୋଇଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ। ସେହିଭଳି ପରିବାରର ମୁଖ୍ୟଙ୍କ ନାମରେ ପକ୍କା ଘର ଥିଲେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହି ଯୋଜନାରେ ଆବେଦନ କରୁଥିବା ବ୍ୟକ୍ତିଙ୍କ ବୟସ ଅତି କମରେ 18 ବର୍ଷ ହୋଇଥିବା ଆବଶ୍ୟକ। ସେହିଭଳି ଏହି ଯୋଜନାରେ ସାମିଲ ହେବାକୁ ସର୍ବାଧିକ ବୟସ ସୀମା କିଛି ନାହିଁ। ମାର୍ଚ୍ଚ 25 ତାରିଖରୁ ଏହି ଯୋଜନାରେ ସାମିଲ ହେବାକୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡରେ ଇ-କେୱାଇସି ବାଧ୍ୟତାମୂଳକ। ରାଜ୍ୟରେ ପ୍ରାୟ 85 ଲକ୍ଷ ରାସନ କାର୍ଡ ରହିଛି। ଏହାଦ୍ୱାରା 3,26 ଲକ୍ଷ ହିତାଧିକାରୀ ଉପକୃତ ହେଉଛନ୍ତି। କିନ୍ତୁ ଦୀର୍ଘ ବର୍ଷ ଧରି ଯାଞ୍ଚ ହେଉନଥିବାରୁ ଅନେକ କ୍ଷେତ୍ରରେ ମୃତ ହିତାଧିକାରୀଙ୍କ ନାମରେ ବି ଖାଉଟି ସାମଗ୍ରୀ ଉଠୁଥିଲା। ଫଳରେ ହଜାର ହଜାର କୁଇଣ୍ଟାଲ ଖାଉଟି ସାମଗ୍ରୀ ବାଟମାଗଣା ହୋଇଆସୁଥିଲା। ଏଥିରେ ରୋକ ଦେବା ଲାଗି ରାଜ୍ୟ ସରକାର ଖାଉଟି ସୁରକ୍ଷା ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କ ପାଇଁ ଇ-କେୱାଇସି ବାଧ୍ୟତାମୂଳକ କରିଛନ୍ତି। ରାସନ କାର୍ଡ ବ୍ୟବସ୍ଥାରେ ପ୍ରଥମ ଥର ପାଇଁ ଏହି ଇ-କେୱାଇସି ଲାଗୁ କରାଯାଇଛି। ଅର୍ଥାତ୍ ଗୋଟିଏ ରାସନ କାର୍ଡରେ ପରିବାର ଯେତେ ଜଣ ନାମ ରହିଛି ସେମାନେ ସମସ୍ତେ ନିଜର ଫିଙ୍ଗରପ୍ରିଣ୍ଟ ଦେବେ। ପ୍ରତ୍ୟେକ ଡିଲର ପଏଣ୍ଟକୁ ଯାଇ ହିତାଧିକାରୀମାନେ ସେମାନଙ୍କର ପରିବାର ସହ ଫିଙ୍ଗରପ୍ରିଣ୍ଟ ଦେବେ। ଫିଙ୍ଗରପ୍ରିଣ୍ଟ ନେବା ପରେ ହିତାଧିକାରୀଙ୍କ ନାମ ନବୀକରଣ କରାଗଲା ବୋଲି ଧରାଯିବ। ଯେଉଁମାନେ ଫିଙ୍ଗରପ୍ରିଣ୍ଟ ନ ଦେବେ ସେମାନଙ୍କ ନାମ ତାଲିକାରୁ ବାଦ୍ ଦିଆଯିବ ବୋଲି ଏଥିରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟକୁ ନେଇ ଆରବିଆଇର ବଡ଼ ଘୋଷଣା। 2000 ଟଙ୍କିଆ ନୋଟ ବିନିମୟ ପାଇଁ ଲୋକମାନଙ୍କୁ ଅକ୍ଟୋବର 7, 2023 ପର୍ଯ୍ୟନ୍ତ ଏକ ସମୟ ସୀମା ଦିଆଯାଇଛି ଏବଂ ତାପରେ ଅକ୍ଟୋବର 8ରୁ ସେମାନେ ଆରବିଆଇର 19ଟି ଆଞ୍ଚଳିକ କାର୍ଯ୍ୟାଳୟରେ ମୁଦ୍ରା ବିନିମୟ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ଜମା କରିବାର ସୁଯୋଗ ପ୍ରଦାନ କରିଛନ୍ତି। ଆଉ ଏବେ 2000 ନୋଟ ବିନିମୟ କରି ସେମାନଙ୍କ ପାଇଁ ଆଉ ଏକ ସୁଯୋଗ ଦିଆଯାଉଛି। ଏହା ବ୍ୟତୀତ ଇଣ୍ଡିଆ ପୋଷ୍ଟ ମାଧ୍ୟମରେ ଆରବିଆଇ କାର୍ଯ୍ୟାଳୟକୁ 2000 ଟଙ୍କିଆ ନୋଟ ପଠାଇବାର ସୁବିଧା ମଧ୍ୟ ପ୍ରଦାନ କରାଯାଇଛି। ଏହି କ୍ରମରେ 2000 ଟଙ୍କିଆ ନୋଟଗୁଡ଼ିକ ପ୍ରଚାରର ପ୍ରତ୍ୟାହାର ହେବା ପୂର୍ବରୁ ବ୍ୟାଙ୍କଗୁଡ଼ିକରେ ପହଞ୍ଚି ସାରିଛି। ଅନ୍ୟ 3% ଲୋକଙ୍କର ବ୍ୟାଙ୍କରେ ପହଞ୍ଚିବା ପାଇଁ 2000 ନୋଟ ବାକି ଅଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 2026 ସୁଦ୍ଧା ଓଡ଼ିଶାରୁ ନକ୍ସଲ ମୂଳପୋଛ ହେବ। ନକ୍ସଲ ପ୍ରସଙ୍ଗ ନେଇ ପୁଲିସ ଡିଜି ୱାଇବି ଖୁରାନିଆଙ୍କ ବଡ଼ ମନ୍ତବ୍ୟ ଆସିଛି। ସେ କହିଛନ୍ତି ମାର୍ଚ୍ଚ 2026 ସୁଦ୍ଧା ଓଡ଼ିଶାରୁ ନକ୍ସଲ ମୂଳପୋଛ ହେବେ। ନକ୍ସଲ ପ୍ରସଙ୍ଗ ନେଇ ବୈଠକ ପରେ ପୁଲିସ ଡିଜିଙ୍କ ଏଭଳି ପ୍ରତିକ୍ରିୟା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଐତିହାସିକ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ଚର୍ଚ୍ଚା ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସନ୍ଧ୍ୟା 6ଟା ପରେ ବିଶ୍ୱବିଦ୍ୟାଳୟ ପରିସରରେ ବାହାର ଲୋକଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛି। ରିପୋର୍ଟ ଅନୁଯାୟୀ ଫ୍ୟାକ୍ଟୋରିଆଲ ବୋର୍ଡ ବୈଠକରେ କମିଟି ନିମ୍ନଲିଖିତ ପଏଣ୍ଟଗୁଡ଼ିକ ସ୍ଥିର କରିଛି। ରାତି 6ଟା ପରେ ବାହାର ପ୍ରବେଶକୁ ପ୍ରତିବନ୍ଧକ ଲଗାଯିବ। ଅଧିକ ସଂଖ୍ୟକ ସୁରକ୍ଷାକର୍ମୀ ମୁଖ୍ୟ ଫାଟକରେ ନିୟୋଜିତ ହେବେ। ସେହିପରି ବାହାର ଲୋକ ହଷ୍ଟେଲରେ ରହିପାରିବେ ନାହିଁ। ମୁଖ୍ୟ ୱାର୍ଡେନ ହଷ୍ଟେଲଗୁଡ଼ିକର ୱାର୍ଡେନମାନଙ୍କ ସହିତ ଏବଂ ନିୟମ ବିଷୟରେ ଆଲୋଚନା କରିବେ। ସୁରକ୍ଷାକର୍ମୀମାନେ ସମ୍ବେଦନଶୀଳ ସ୍ଥାନରେ ଅଧିକ ସଚେତନ ହେବା ଆବଶ୍ୟକ, ଯେପରି 7 ପିଲାର ପଛପାର୍ଶ୍ୱ, କାଫେରିଆ, ଲାଇବ୍ରେରୀ ଏବଂ ସାଇକୋଲୋଜି ବିଭାଗ ଇତ୍ୟାଦି। ହଷ୍ଟେଲଗୁଡ଼ିକର ପରିଦର୍ଶକ ଲଗ୍ବୁକ୍ ନିଶ୍ଚିତ ଭାବରେ ରକ୍ଷଣାବେକ୍ଷଣ କରାଯିବା ଆବଶ୍ୟକ। ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକରେ ବାହାର ଲୋକଙ୍କ ଗାଡ଼ିଗୁଡ଼ିକ ପାଇଁ ଲଗ୍ବୁକ୍ ପରିଚାଳନା କରାଯିବ।
ପରବର୍ତ୍ତୀ ଖବର ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବରରେ ଲାଗିବାକୁ ଯାଉଛି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ 2024 ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର ମାସରେ ଘଟିବାକୁ ଯାଉଛି। ମାର୍ଚ୍ଚ 25ରେ ପ୍ରଥମ ଚନ୍ଦ୍ରଗ୍ରହଣ ସହିତ ଚଳିତ ବର୍ଷ 2ଟି ଚନ୍ଦ୍ରଗ୍ରହଣ ହେବାର ସମ୍ଭାବନା ରହିଛି। ଦ୍ୱିତୀୟ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 18 ତାରିଖରେ ହେବାକୁ ଯାଉଛି। ପରବର୍ତ୍ତୀ ଖବର ବୁଧବାର ଠାରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବଜ୍ରପାତ ସହ ଘଡ଼ଘଡ଼ି ହେବ। ଏଥିସହ ଆଉ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ବୁଧବାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ବଜ୍ରପାତ ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।